ରାୟଗଡ଼ା ସହରର ସୁଣ୍ଡି ସାହିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଶିବାନୀ ପାତ୍ର ସକାଳୁ ଟ୍ୟୁସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ 10ଟା ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ଘର ଲୋକ ବହୁତ ଖୋଜାଖୋଜି କରିଥିଲେ। ପରିଶେଷରେ ଖବର ପାଇଲେ ଯେ ସୁଣ୍ଡି ସାହିରେ ତାଙ୍କ ଝିଅର ମର ଶରୀର ପଡ଼ି ରହିଛି। ସେମାନେ ଆସି ଦେଖିଲା ବେଳକୁ ଯେଉଁ ଘରେ ମର ଶରୀର ପଡ଼ିଛି ସେହି ଘରେ ରାହୁଲ ବିଡ଼ିକାବି ନିଜେ ହାତ କାଟି ରକ୍ତାକ୍ତ ଅବସ୍ଥାରେ ଥିଲେ। ସାହି ଲୋକଙ୍କ ସହାୟତାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ରାହୁଲ ପୂର୍ବରୁ ପ୍ରେମ ବିବାହ କରିଛନ୍ତି। ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି ଆଉ ଶିଶୁପୁତ୍ରର 21 କରିବା ପାଇଁ ସେ ତାଙ୍କ ପରିବାର ବାହାରେ ଅଛନ୍ତି। ଏହି ସୁଯୋଗ ନେଇ ସେ ଶିବାନୀକୁ ଘରକୁ ଆଣିଥିଲେ। କୌଣସି କାରଣ ବୁଝିବା ପରେ ଜଣେ ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ସେଇଠି ବସିକି ଟ୍ୟୁସନ୍ ପିଲାମାନଙ୍କୁ ସାର୍ ଡକେଇଲେ, କଥାବାର୍ତ୍ତା ହେଉଥିଲୁ। ଏ ସାହିର କିଏ ଯାଇକି ଆମ ମା ଘରେ ଯାଇକି କହିଲେ କି ତମର ନାତୁଣୀ ସେଇଠି ମରିଯାଇଛି। ଆମେ ସବୁ ଧାଇଁ ଦେଇ ଆସିଲୁ, ଆମେ କିଛି ଜାଣିନୁ। ସେ ପୁଅ କେମିତିଆଟା ବି ଆମେ ଆଜି ଯାଇ ଦେଖିନୁ। ଆମ ଛୋଟ ପିଲାଟାକୁ ଧରି ଆଇକି ମାରି ଦେଇଛନ୍ତି। ଆମ ପିଲା କେବେ ଫୋନ୍ ଟିକେ ହେଲେ ଧରୁନଥିଲା। ଟ୍ୟୁସନ୍ ଗଲା ବେଳକୁ ତାର ମାମୁନି ବୋଲି ଝିଅଟା ତୁଲେ ଟିକେ କଥା ହେଉଥିଲା। ଭାବିଲୁ କିଲୋ ଚାଲେ ରେଡ଼ି ହେଲୁ କି ଏତିକି କଥା ହେଉଥିଲା, ଆଉ କାହା ତୁଲେ କଥା ହେଉନଥିଲା। ମାରିବା ପାଇଁ ଧରିକି ପଳେଇ ଆସିଲା କି ଯେମିତି ନେଇକିରି କୁଆଡ଼େ ଯାଇକି ରଖିଥାନ୍ତା। ହେଲେ ମୋ ପିଲା ଜୀବନ କାହିଁକି ନେଲା? ମୋ ପିଲା କ'ଣ ଦୋଷ କଲା ତାଙ୍କର? ନେଇଗଲେ ରଖିଥାନ୍ତା। ମୋ ପିଲାକୁ ମୁଁ ରଖିପାରିଲିନି ଜାଗ୍ରତରେ, ମୁଁ ତିଆରି ପାରିଲିନି, ନେଇଗଲା ଜାଣିପାରିଲି। ମୋ ପିଲା ପରେ ମୋର କେବେ ସନ୍ଦେହ ନଥିଲା। ମୁଁ ଯୁଆଡ଼େ ଗଲେ ମୋ ପିଲାକୁ ଧରିକି ଯାଉଥିଲି, କେବେ ଏକଲା କୁଆଡ଼େ ଛାଡ଼ିନି। ଝିଅ ସାଙ୍ଗ ହେଇକି ଯାଉଥିଲେ, ଆସୁଥିଲେ ସାଇକେଲରେ। ଟ୍ୟୁସନ୍ 8ଟା ବେଳେ ଗଲା, ଅଧା ବାଟରୁ ତାକୁ ନେଇଗଲା। ଛାତି ବତଉଛି ବୋଲି ମୋ ଝିଅ ସେଠି ରହିଗଲା, ଆଉ ତା ସାଙ୍ଗ ଝିଅଟା ପଳେଇଲା। ମୋର ପୁଅ ହେଇଥିଲେ ମୋର କଥା ଶୁଣିଥାନ୍ତା କି ମୋତେ ଫିସ୍ କହିଥାନ୍ତା। ମୋର ପୁଅ ହେଇଥିଲେ ଗଲା ବାବୁ ମୋତେ କି ଜଣା ଯାଇକିନା ରାଜା ତ ନେଇକିନା ସେ ତ ଅଛି ଯାଇକିନା ମୁଇଁ ତ କି ଜଣା ମୁଇଁ ଯାଇକିନା ଆପଣ ପଡ଼ିଶା ଘର ଲୋକ କି? ଏମିତି କାମ କରିଦେଲେ ହେବ। ତୁଇ ଯାଇ ଶୋଇଦେବୁ, ଯାଇକିନା ଚାବି କାଢ଼ି ପକାଇଦେ, ତାକୁ କୋଉଟା କରିଦେଲା ବେଳକୁ କୋଉଟା ହେବ ବୋଲେ ହେଲେ ମୋର ପିଲା ବି ଜାଣି ବାପା ମା କାହିଁ କଷ୍ଟ ଦେବି ବୋଲି ବି ନହେଲେ ଆଗେ ଛୋଟ କରି ନଥିବେ ବୋଲି ଗ୍ୟାରେଣ୍ଟି କିସ୍ ଅଛି? ଭଗବାନ ବିଧାତା ସେଇ ହିଁ ଜାଣବେ। ଆମକୁ ଯେତିକି ବେଳକେ ଆମକୁ ପନ୍ଦାଉଛନ୍ତି ନାଇଁ କି ତାପରକୁ ବି ସେ ଘରେ ଡଣ ପର୍ବ ବିଦ୍ୟା ପର୍ବ आप तो बाजू में रहते हैं। हाँ भैया, वो लड़का जो सुसाइड किया है, हाँ, उसका नाम क्या है? राहुल। राहुल। तो आपको कोई सुराग मिला कि नहीं? रात में कुछ हुआ? मेरे को कुछ मालूम नहीं। मैं तो 5 साढ़े 5 बजे निकल गया दुकान पर। अच्छा। कितना बजे घटना हुआ है? मेरे को मालूम नहीं कुछ भी। उसका उम्र कितना होगा? वो भी नहीं मालूम मेरे को, मैं भाड़ा में रहता हूँ।